ହାଇକୋର୍ଟରେ ରତ୍ନଭଣ୍ଡାର ମାମଲା। ରତ୍ନଭଣ୍ଡାର ଖୋଲି ତାଲିକା ପ୍ରସ୍ତୁତ ପାଇଁ ହାଇକୋର୍ଟରେ ଆବେଦନ। ତାଲିକା ସହ ରତ୍ନଭଣ୍ଡାର ମରାମତି ପାଇଁ ବି ଆବେଦନ। ଚାବି ହଜାଇଥିବା ଦାୟୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ସହ ସିବିଆଇ ତଦନ୍ତ ଦାବି। ବିଜେପିର ପୂର୍ବତନ ରାଜ୍ୟସଭାପତି ଗଲେ ହାଇକୋର୍ଟ। ଯେଉଁ ସମୟରେ ଠାକୁର ବାହାରେ ଥାନ୍ତି ସେହି ସମୟରେ ପ୍ରକୃତ ପକ୍ଷେ ଯେମିତି ଗର୍ଭଗୃହର ପରୀକ୍ଷା ନିରୀକ୍ଷଣ ହେଲା ସେଭଳି ମଧ୍ୟ ହେଇପାରିଥାନ୍ତା। ତ ଇଏ ଅତ୍ୟନ୍ତ କଷ୍ଟ ଦେଉଛି ମନକୁ। ତ ସେ ଦୃଷ୍ଟିରୁ ଆମେ ଯେଉଁ ଫାଇଲ୍ କରିଛୁ ଏଠି ଉଚ୍ଚ ନ୍ୟାୟାଳୟରେ, ଇଏ ମଧ୍ୟ ସେଇ ପ୍ରେୟାର ଆମେ ରଖିଛୁ ଯେ ଓଡ଼ିଶାର ରାଜ୍ୟପାଳଙ୍କ ନେତୃତ୍ୱରେ କମିଟି ହଉ। ଚାବି କାହିଁକି ହଜିଲା ଏବଂ କି ଚୋରି ହେଇଗଲା, ରତ୍ନଭଣ୍ଡାରରେ ଥିବା ଜିନିଷ ସୁରକ୍ଷିତ ଅଛି ନା ନାହିଁ, ଏବଂ ସେ ଚୋର କିଏ, ତାକୁ ଧରିବ କିଏ, ସେ ତ ରାଜ୍ୟ ସରକାରଙ୍କର ଜଣେ କିଏ ଅଧିକାରୀ ହେଇଥିବେ। ତେଣୁ ସେ କ୍ଷେତ୍ରରେ ଯଦି ଜଗନ୍ନାଥଙ୍କ ଭଳି ଏକ ବିଶ୍ୱ ଦେବତାଙ୍କର ସମ୍ପତ୍ତିକୁ ନେଇକରି ଆଜି ଲୋକମାନଙ୍କ ଭିତରେ ସନ୍ଦେହ ହେଲାଣି, ତାକୁ ଗୋଟେ ସର୍ବଭାରତୀୟ ସଂସ୍ଥା ତଦନ୍ତ କରାଯିବା ଦରକାର। ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦୁଇ ଦୁଇ ଥର କହିଲେ ରତ୍ନଭଣ୍ଡାର ଖୋଲ, ହେଲେ ଶୁଣିଲେ ନାହିଁ ସରକାର। ମୁଁ ଭାବୁଛି ଅତି ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇକି ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବେ। ସେଠି ଇନଭେଣ୍ଟ୍ରି ସବୁ ଯାହା ଗହଣା ମହାପ୍ରଭୁଙ୍କର ଅଛି ଭିତରବନ୍ଧା ଭଣ୍ଡାରରେ ତା'ର ଗଣତି କରିବେ, ଇନଭେଣ୍ଟ୍ରି କରିବେ, ଏବଂ ରତ୍ନଭଣ୍ଡାରର ଯେଉଁ କକ୍ଷ ଅଛି ତାକୁ ମରାମତି ଏସ୍ଆଇ ଦ୍ୱାରା କରିବେ, ଏଇଟା ନିଶ୍ଚିତ ଭାବରେ ହେବ। ରତ୍ନଭଣ୍ଡାର ଖୋଲିକି ମହାପ୍ରଭୁଙ୍କର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀର ଏକ ଭେରିଫିକେସନ୍ ନିହାତି ଦରକାର, ଇନଭେଣ୍ଟ୍ରି ନିହାତି ଦରକାର। ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ ରତ୍ନଭଣ୍ଡାର ଖୋଲ, ହେଲେ ଶୁଣିଲେ ନାହିଁ ସରକାର। ଖୋଲାଯାଉ କହିଲେ ଗୋଟେ ଆନନ୍ଦ କଥା, କାରଣ କାରଣ ଏଇଟା ନଷ୍ଟ ହେଇଯାଉଛି, ଆମର ପରମ୍ପରା ବି ନଷ୍ଟ ହେଇଯାଉଛି, ତା ଭିତରେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଅଛି, ନଷ୍ଟ ହେଇଯାଉଛି ନା। ଏଇଟା ସରକାର ନିଦ ଭାଙ୍ଗିଲେ ଏଇଟା ସରକାରଙ୍କର ଜୟ ହେବ, କାହିଁକିନା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଜାଣିବେ ଲୋକ, ପବ୍ଲିକ ଜାଣିବେ ଯେ ଏତିକି ସୁନା ବାହିଲା, ଆମ ଭଣ୍ଡାର ଖୋଲା ହେଲା। ଏଏସ୍ଆଇ କହିଲେ ମରାମତି ପାଇଁ ରତ୍ନଭଣ୍ଡାର ଖୋଲ, ହେଲେ ଶୁଣିଲେ ନାହିଁ ସରକାର। ଭଣ୍ଡାର ମେକଅପ୍ କହିଲେ, ବିଶେଷଜ୍ଞ ବି କହିଲେ, ପୂର୍ବତନ ପୁରୀ ଜିଲ୍ଲାପାଳ କହିଥିଲେ ମରାମତି ଜରୁରୀ, ହେଲେ ତଥାପି ଶୁଣିଲେ ନାହିଁ ସରକାର। ରତ୍ନଭଣ୍ଡାର ପୋଜିସନ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି। ଏବେ ପ୍ରଶ୍ନ, କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି ସରକାର? ଅଭିଯୋଗ ହେଉଛି ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ନାହିଁ। ମହାପ୍ରଭୁ ପୂର୍ବରୁ ସୁନାବେଶରେ 101 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପିନ୍ଧୁଥିବା ବେଳେ ଏବେ ଏହା କମି 4-5 ପ୍ରକାରରେ ସୀମିତ ଅଛି। ହେଲେ ଏ ପ୍ରଶ୍ନର ଉତ୍ତର କିନ୍ତୁ ଆଇନ ମନ୍ତ୍ରୀ ଦେଉନାହାନ୍ତି। ଆରେ ତ 6 ରଥଯାତ୍ରା ପଳେଇଲାଣି, ଅନେକ ମୌସୁମୀ ବର୍ଷା ପଳେଇଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଆଉ ଥରେ ଯାଞ୍ଚ ହେଲାନି କି ମରାମତି ହେଲାନି। ରତ୍ନଭଣ୍ଡାର ସ୍ପଷ୍ଟ ଆଉ ଥରେ ବି କହୁଛି ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଚୋରି ହୋଇଥିବାରୁ ସରକାର ନାଟବାଜି କରୁଛନ୍ତି, ରତ୍ନଭଣ୍ଡାର ନା ମରାମତି କରୁଛନ୍ତି, ନା ଇନଭେଣ୍ଟ୍ରି କରୁଛନ୍ତି, ନା ଠାକୁରଙ୍କ ପାଇଁ ଅଲଗା କିଛି ନୂଆ ସେଟ୍ ରତ୍ନ ଅଳଙ୍କାର ତିଆରି କରୁଛନ୍ତି। ଦେଖନ୍ତୁ, ଆପଣମାନେ ଜାଣୁଛନ୍ତି ଠାକୁର ଯାହା ଇଚ୍ଛା ତାହା କରିବେ। ନାଇଁ ଶୁଣନ୍ତୁ, ଏଇଟା ଆପଣମାନେ ଜାଣିଛନ୍ତି, ତାକୁ କୋର୍ଟ ଅନେବୁଲ ସୁପ୍ରିମ କୋର୍ଟ ମଧ୍ୟ ଅଛି, ତେଣୁ ଆମେ ତା ଉପରେ କହିବାଟା କିଛି ଠିକ୍। ଶୁଣନ୍ତୁ, ମୁଁ ମୂଳରୁ ଆପଣମାନଙ୍କୁ କହିଲି ତାକୁ ନିଶ୍ଚିତ ଭାବେ ବିଚାରାଳୟରେ ଅଛି, ତାକୁ ଆମେ କହିବାଟା ଉଚିତ ମନେ କରୁ। ସଂସ୍କୃତି ଗବେଷକ ଓ ପ୍ରବଚକଙ୍କ ମନରେ ସନ୍ଦେହ, ମହାପ୍ରଭୁଙ୍କ ରତ୍ନ ସୁରକ୍ଷିତ ନାହିଁ। ମହାପ୍ରଭୁଙ୍କର କାହିଁକି ରଘୁନାଥ ବେଶ ହେଉନି ବୋଲି ପ୍ରଶ୍ନ କରିଛନ୍ତି ପ୍ରବଚକ। ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର କଥା ଯେତେବେଳେ ଆସେ, କୋଟି ଓଡ଼ିଆଙ୍କର ପ୍ରାଣ କାନ୍ଦି ଉଠେ। ଏଇଥିପାଇଁ ମହାପ୍ରଭୁ କାଲି 138 ପ୍ରକାର ରତ୍ନ ଲଗେଇଥାନ୍ତେ, ଗୋଟେ ଆନନ୍ଦ ଲାଗିଥାନ୍ତା, କିନ୍ତୁ ଏବେ ଅନେକ ରତ୍ନ ଭଣ୍ଡାରରେ ଲୁକାୟିତ ଭାବରେ ରହିଯାଇଛି, ଯାହାର ପୁଣି ଚାବି ହଜିଯାଇଛି। ମୁଁ ନିବେଦନ କରିବି ସରକାରଙ୍କୁ, ଏହା ଉପରେ ଗୋଟିଏ ଉଚ୍ଚ ସ୍ତରୀୟ ନିଶ୍ଚିନ୍ତ ତଦନ୍ତ ହେବା ଆବଶ୍ୟକ। ଆଉ ରତ୍ନ ତ ସୁରକ୍ଷିତ ନାହିଁ, ଭଗବାନ ତ ପିନ୍ଧିଲେ ଭଙ୍ଗା ପିନ୍ଧିଲେ ଆଜ୍ଞା, କିରିଟି ଆଜ୍ଞା ଭାଙ୍ଗିଗଲାଣି କାଲି, ଏତ ଆପଣ ନିଶ୍ଚିତ ଭାବେ ଦେଖିଥିବେ। ମହାପ୍ରଭୁ ତମେ ମାଡ଼ ମାଡ଼ ସୁନା ପିନ୍ଧିଥିଲେ, ଆପଣମାନେ ବେଳକୁ ବେଳ ବେଳକୁ ଲେଖୁଛନ୍ତି ଭଗବାନଙ୍କର ଯେଉଁ ରତ୍ନ ଲଗାଉଛନ୍ତି ସେ ରତ୍ନ ସୁରକ୍ଷିତ ନାହିଁ, ରତ୍ନ ଏଣା ବିପଦ ମୁଖରେ, ରତ୍ନ ଘରେ ଆଜ୍ଞା ପାଣି ପଡ଼ିଲାଣି, ରତ୍ନ ଘର ଭାଙ୍ଗିବାକୁ ବସିଲାଣି, ରତ୍ନ ଆମେ ଶୁଣିଛୁ ମହାପ୍ରଭୁଙ୍କର ରଘୁନାଥ ବେଶ ହେଉନି କାହିଁକି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ଏପ୍ରିଲ 4 ରତ୍ନଭଣ୍ଡାର ଖୋଲିବାକୁ ଯାଇ ଚାବି ହଜିଯାଇଛି ବୋଲି ସରକାର କହିଥିଲେ।
ତତ୍କାଳୀନ ଜିଲ୍ଲାପାଳ କହିଲେ ଡୁପ୍ଲିକେଟ୍ ଚାବି ମିଳିଛି। ହେଲେ ପ୍ରଶ୍ନ, ସେହି ଡୁପ୍ଲିକେଟ୍ ଚାବିରେ କାହିଁକି ରତ୍ନଭଣ୍ଡାର ଖୋଲୁନାହାନ୍ତି ରାଜ୍ୟ ସରକାର? କାହିଁକି ସରକାର ନୀରବ? ରତ୍ନ ଗଣନା ଓ ଭଣ୍ଡାର ମରାମତିରେ ବାଧକ କିଏ ସେ କଳା ପାହାଡ଼? କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।